ଏକ ତିନି ଚାର ଗଣପତି କି ଜୟ ଜୟକାର।
अरे पत्थर है कोई फोन लगे ना पत्थर नहीं है अरे कुछ वीट वगैरह हो ना कोई ठीक है उसमें तो लगा के हाजिर बोलो चिट्ठी बोल सो अरे बेडरूम में चलो सारे चलो भाई इसको तीन डुबकी लगा देना छह सात लोग लगा लो तीन डुबकी साउथ से करना साउथ तो है नहीं साउथ नहीं करना साउथ साइड से ऊपर इस तरह घुमा दो ऐसे साउथ के पीछे मेरे चलो चलो मंगलमूर्ति पुढच्या वर्षी गणपती बाप्पा ଖାଇବା ତ ପୁରା ଅସମ ଦେଖାହଉଛି ପୂଜା ସରିଗଲା ଏବେ ଖାଇବା ଟାଇମ୍ ତ ଖାଇକିରି ଆପଣଙ୍କୁ କହୁଛି କେମିତି ହେଇଛି ମୁଁ ଫାଷ୍ଟ ରୁ ଖାଲି ଇରା ପଛରେ ଗୋଟେ ଗୋଟେ ମାଲ ଟାଇମ୍ ଜମା ସହରା ଛୁଆଁ ଦଉଛି ପୂଜାରୁ ଆସିଲୁ ପୋଲିସ ଧରିଲା ଆମକୁ କିଛି ନାହିଁ ମାନେ ଭୁଲ କିଛି ନାହିଁ ଖାଲି ଇଏ କରିକି ସେ ଗୋଟେ ନୋଟିସ୍ ଖାଲି ଗୋଟେ କହିଲା ଯେ ଏଇଟା ଗୋଟେ ଜିନିଷଟା ଭୁଲ ହେଇଛି କ'ଣ ହେଉଛି ଏଇଟା ମୁଁ ଘରକୁ ଯାଇ କହୁଛି ଗଣପତିଙ୍କୁ ବାଏ ବାଏ କରିବା ଶୋଷ ମାମୁଁ ବାଏ ବାଏ କରିଦେଲା କ'ଣ ହେଲା କେତେ ଟିକେଟ୍ ଦେଲ ମାମୁଁ ଆସିଲେ କହିଲେ କହିଲେ ଗୁଡ୍ ଇଭିନିଂ ସାର୍ ମାନେ କେମିତି କହିଲେ ଗୁଡ୍ ଇଭିନିଂ ସାର୍ କହିଲେ କ'ଣ ହେଲା ମୋ ସାର୍ ମାମୁଁ କ'ଣ ହେଲା ଦାନ୍ତ ଦେଖି ଦେଖି କଥା ହଉଛି ତମେ ଆପଣ ଟିକେ ମାନେ ଭାବି ନଥାନ୍ତି କିଛି ରିଜିନ ଷ୍ଟପ୍ ଦିଅ କହିବା କହିଲେ କ'ଣ ଆଇ ଏମ୍ ଏକ୍ସ ଆଇଜି ଫ୍ରମ୍ ପ୍ଲାନୁକ୍ସ ପୋଲିସ ଡିପାର୍ଟମେଣ୍ଟ କହିଲେ ହ୍ୟାଲୋ ହାଉ ଆର୍ ୟୁ କହିଲେ ପାନ ଖଣ୍ଡ ଖାଇବ ଓକେ ବାଇ ଓକେ ବାଇ ଥ୍ୟାଙ୍କ ୟୁ କିନ୍ତୁ ସେ କହିଲାନି ସେ କହିଲା କହିଲା ମୁଁ ତୋତେ କାହିଁକି ଅଟକେଇଲି ନା ତମର ପଛରେ ଯେଉଁ ଲାଇଟ୍ ଗୁଡ଼ା ଅଛି ନାହିଁ ଲାଇସେନ୍ସ ପ୍ଲେଟ୍ ତା ଉପରେ ଲାଇଟ୍ ଲାଗିଥାଏ ସେ ଲାଇଟ୍ ଦିଟା ମୋର କାମ କରୁ ଗୋଟେ କେବେଠୁ କାମ କରୁନି ଭଗବାନ ଜାଣନ୍ତି ଆମକୁ କୋଉଠି ଅଟକେଇ ନଥିଲେ କିନ୍ତୁ ଅଟକେଇକି କିନ୍ତୁ ଏ ଗୋଟେ ଭୁଲ କରିଛନ୍ତି ମୁଁ ଭାବିଲି ସେଇଥିପାଇଁ ଧରିଲା ବୋଲି ସିଏ ଭାବିଲି ମାନେ ଆକ୍ଚୁଆଲି ମୁଁ ତାକୁ ସିଏ ଯୋଉ ପଛରେ ପଛରେ ଆସିଥିଲା ତାକୁ ଦେଖିକିରି ସେଇଟା ଭୁଲ ହେଇଗଲା ଆମେ ମାନେ ମତେ ବି ମାନେ ମତେ ଲାଗୁଥିଲା କି ଗୋଟେ କିଏ ଗୋଟେ ଗାଡି ଆମ ପୁରା ପଛରେ ପଛରେ ଆସୁଛି ବୋଲି କିନ୍ତୁ ଭାବି ନେବା କଥା ଏତେ ପଛରେ ଯେତେବେଳେ ସେ ଲାଇଟ୍ ଦେଲା
ସେ ଆକ୍ଚୁଆଲି ଏଇ ମାନେ ଆମର ଏଇ ଜଷ୍ଟ ଗଳିକୁ ଆସିବା ପୂର୍ବରୁ ଗୋଟେ ଷ୍ଟପ୍ ସାଇନ୍ ଥିଲା ଏଠି, ଷ୍ଟପ୍ ମାନେ ସରି ରେଡ୍ ଥିଲା, ଆମକୁ ଯେହେତୁ ରାଇଟ୍କୁ ଆସିବାର ଥିଲା ଆମେ ଖାଲି ଷ୍ଟପ୍ କରିକି ଇଲ୍ କରିକି ଆସିବାର ଥିଲା, ମାନେ ଖାଲି ଅଟକିଥାନ୍ତୁ ଦେଖିଥାନ୍ତୁ କେଉଁ ଗାଡ଼ି ଆସୁଛି କି ନାହିଁ ଆମେ ଆସିଥାନ୍ତୁ, କ'ଣ ଆଉ ଘାଁ ଆଇଁକିନା ବୁଲେଇ ଦେଇଛନ୍ତି ସେ ଷ୍ଟପ୍ ମାନେ ଏଇଟା ହେଉଛି ବହୁତ ବଡ଼ ଜିନିଷ, ଏଇ ଯେଉଁ ଷ୍ଟପ୍ ସାଇନ୍ଟା ଭାଓଲେସନ୍ଟା ବହୁତ ବଡ଼ ଜିନିଷ ଏଇଠି, ଯଦି ଆପଣ ନ ଦେଖିକି ଆସିବେ ମୁଁ ହେଲୁ ଗୋଟେ ଟିକେଟ୍ଟା ଦେଲା, କିନ୍ତୁ ପଣ୍ଡାବାବୁ ତ ପଣ୍ଡାବାବୁ ପଣ୍ଡାବାବୁଙ୍କୁ ଚେହେରା ଦେଖି ସେ ଛାଡ଼ିଦେଲା ଆଉ ଜଲ୍ଦି ଫିକ୍ସ କର ଆସିକି ଆଗ କହିବେ କି ପୁରା ଗେଲ ଆମର ଏମିତି ଏ ଦେଖା ଏଇଟା ଅଛି ନା ନାଇଁ ସେଇଟା ଅଛି ନା ନାଇଁ ସେଇଟା, ଏଠି କିନ୍ତୁ ପୁରା ଚିକଣ ଚପଟି କାଟିକି ଗୁଡ୍ କଣ କହିଲା, ଗୁଡ୍ ଇଭିନିଂ ସାର୍, ଗୁଡ୍ ଇଭିନିଂ ସାର୍, ମିକ୍ସ ଆଇଜି ଫ୍ରମ୍ ପ୍ଲାନ ଅଫ ପୋଲିସ ଡିପାର୍ଟମେଣ୍ଟ ବ୍ରାଡ୍ ସମଥିଂ ତା ନା ବ୍ରାଡ୍ କହିଲେ କି ମୁଁ ତ ନାଁ ମୋ ପଟକୁ ଆସିଛି ଲାଇଟ ଆଗ ଟର୍ଚ୍ଚଟା ମାରିଲା ମୋ ମୁହଁକୁ, ନର୍ମାଲି ଡ୍ରାଇଭର ସାଇଡ୍କୁ ଆସିଛନ୍ତି କାହିଁକି ସେ ଏପଟ ମୋ ପଟକୁ ଆସିଲା କେ ଜାଣି ମୋ ଉପରେ ତାର ଡାଉଟ ହଉଥିଲା ବୋଧେ, ତ ଦେଖିଲା ପିଲା ଛୁଆ ନେଇକି ଯାଉଛି ଲୋକଟା ଭଲ ଭଲ ଲୋକଟା, ତ ଆସିକିରି ଆଜ୍ଞା ଆପଣ କହିବେ ତାପରେ ସେଠୁ ଗୋଟେ ସାଇନ୍ କରିକି ଟିକେଟ୍ଟା ଦେଇଦେଇକି ଯିବେ ପଣ୍ଡାବାବୁଙ୍କୁ ବହୁତ ଭଲ, ଆଜି ଖାଲି ୱାର୍ଣ୍ଣିଂ ଦେଇ ଛାଡ଼ିଲା ଯେ ଜଲ୍ଦି ସେ ଲାଇଟ୍ଟାକୁ ଠିକ୍ କର, ସେ ଲାଇସେନ୍ସରେ ଦେଖାଯାଉନି ମାନେ ପଛପଟେ ଯେଉଁ ଲାଇଟ୍ଟା ପଡ଼େ ସେଇଟା ଦେଖାଯାଉନି, ଲାଇସେନ୍ସ ପ୍ଲେଟ୍ ହଁ, ତ ଯାହା ବି ହଉ ଗଣୁ ବାବା ବଞ୍ଚେଇ ଦେଲେ, ଭଗବାନଙ୍କ କାମରେ ଯାଇଥିଲୁ ସତ କଥା, ପଣ୍ଡାବାବୁ ଏଗ୍ରି କରୁଛନ୍ତି, ଠାକୁର ହିଁ ବଞ୍ଚେଇଛନ୍ତି ଆମକୁ ଆଜି, ମୁଁ ଯେଉଁ ଭୁଲଟା ଆମେ କରିଛୁ ସେଥିପାଇଁକା ପକ୍କା ମିନିମମ $80 ଗୋଟେ ଟିକେଟ୍ ଖାଇବା କଥା, ତ ଯାହା ବି ହଉ ଭଗବାନ ବଡ଼ଲୋକ ଆମକୁ ବଞ୍ଚେଇ ଦେଲେ, କିନ୍ତୁ ଏ ପୋଲିସ ଅଟକେଇବା ମାନେ ମାନେ ସେମାନେ ଯେମିତି ବିହେଭ୍ କରିବେ ଯେ କିଛି ହେଇନି, କିନ୍ତୁ ଆପଣ ଭାବିନେବା କଥା ଯେ କିଛି ନା କିଛି ଗୋଟେ ହେଉଛି, ତ ଆଉ ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ DL ଆପଣଙ୍କ ଲାଇସେନ୍ସଟା ଆପଣ ଯଦି ପାଖରେ ନ ରଖିଥିବେ ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ, ଏଇଠି ଆପଣଙ୍କୁ ଗୋଟେ କ୍ରିମିନାଲ ବୋଲିକା ସେମାନେ କନସିଡର କରିବେ ଯଦି ଆପଣଙ୍କ ପାଖରେ DL ନାହିଁ, ତ ତାପରେ କୋର୍ଟ ଯିବାରୁ ଆପଣଙ୍କୁ ଅଟକେଇ ପାରିବେନି, ମାନେ ବନ୍ଧା ହେଇକି ଯିବ ସେଠି ଡାଇରେକ୍ଟ, ତ ଆମ ପାଖରେ ମୋ ପାଖରେ ଥାଏ ତାଙ୍କ ପାଖରେ ବି ଥାଏ, ସେ ତାଙ୍କ ପାଖରେ ରହିବାଟା ନିହାତି ଦରକାର କାରଣ ସିଏ ହିଁ ଗାଡ଼ି ଚଲାଉଛନ୍ତି, ମୁଁ ତ ଏବେ ଗାଡ଼ି ଚଲାଉନି, ତ ଯଦି କ୍ଲିନ୍ ଅପ୍ କରିଦିଅ ଟାଇମ୍ ଟୁ ସ୍ଲିପ୍, ପୋଲିସ କେମିତି ଆସିକି ଅଟକେଇଲା, ନୋ ନୋ କ'ଣ ଆସିକି ଆମକୁ ଅଟକେଇଲା ଆମ ଗାଡ଼ିକୁ ଦେଖିଛୁ ଟି ଲାଇଟ୍ ଲଗେଇକି, ଏଇଟା ଡରି ହେଇଛି ହଁ, ନୋ ଆମକୁ ପୋଲିସ ଆସିଲା ମାମା, ପୁରା ଡର ହେଇଯାଇଛି ପୋଲିସକୁ ଦେଖିକି, ଚାଲନ୍ତୁ ଯାହା ଗୋଟେ ବଡ଼ ସଙ୍କଟ ଅଳ୍ପରେ ଟଳିଲା, ମାନେ ବିଘ୍ନ ବିନାଶକ ଗୋଟେ ବଡ଼ ବିଘ୍ନ ଆମର ଘଟେଇଛନ୍ତି, ହଉ ତୁ ଯା ଡ୍ରେସ୍ ଚେଞ୍ଜ କରିକି ନା ଡ୍ରେସ୍ ପିନ୍ଧିକିଆ, ତ ସତ କଥା ଗଣପତି ବାବା ମୌର୍ଯ୍ୟ ସତ କଥା, ବହୁତ ବଡ଼ ଗୋଟେ ବିଘ୍ନ ଆମର ଘଟିଲା, ତ ଥ୍ୟାଙ୍କ ୟୁ ଅମିତା ଆମକୁ ଆଜି ଡାକିଥିବାରୁ, ଆଉ ତ ସବୁ କ୍ଷେତ୍ରରୁ ଆମେ ଟିକେ ଟିକେ ନାକୁ କେତେରେ ବଞ୍ଚି ଯାଉଛୁ, ତ ଭଗବାନଙ୍କର ମୁଁ କହିବି ତ ବହୁତ ବଡ଼ କୃପା ଅଛି, ଏମିତି ଭଗବାନ ମୋ ଉପରେ କୃପା ବନେଇକି ରଖିଥାନ୍ତୁ ମୋ ଫ୍ୟାମିଲି ଉପରେ ସମସ୍ତଙ୍କ ଉପରେ ଆପଣମାନଙ୍କ ଉପରେ ଭଗବାନ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, କିନ୍ତୁ ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି ଗାଡ଼ି ଚଲାଉଛନ୍ତି ପୁରା ସେଫଲି ଗାଡ଼ି ଚଲାଇବେ, କୌଣସି ମିଷ୍ଟେକ୍ କରିବେନି, ଯେତେ ଡେରି ହଉ ଯାହା ବି ହଉ, ତ ଏଇଟା ପ୍ଲିଜ୍ ରଖିଥିବେ ଏଥିରେ, ମାନେ ଛୋଟ ଛୋଟ ଦୁର୍ଘଟଣା ବି ନା ମାନେ ଛୋଟ ଛୋଟ ଭୁଲ ଦୁର୍ଘଟଣା ଆଣିଦେଇପାରେ, ତ ଏଇଟା ମୁଁ କହିବେ ଆଜିର ଭିଡ଼ିଓ ରଖିବା ପୂର୍ବରୁ, ତ ଆଜି କିନ୍ତୁ ବହୁତ ଭଲସେ ଆମର ଏଇଠି ଦେଖିପାରୁଥିବେ ଏଇଠି ଜଷ୍ଟ ରୋଡ୍ ସେପଟେ ଆମକୁ ଧରିଥିଲା ପୋଲିସ, ଓକେ ସେ ଯାହା ବି ହଉ ଆଜି ବହୁତ ଭଲସେ ଗଣେଶ ବିସର୍ଜନ ହେଲା, ବହୁତ ଆମେ ତ ଆମର ଏଇ ପଡ଼ୋଶୀଙ୍କ ପାଖରେ ଗଣେଶ ପୂଜା କଲୁ ଆଉ ସେଠି ଯାଇକି ଗଣେଶ ବିସର୍ଜନ କଲୁ, ଆମେ ବହୁତ ବ୍ଲେସ୍ଡ ଫିଲ୍ କରୁଛୁ, ଆଉ ଖାଇବା ବି ବହୁତ ବଢ଼ିଆ ହେଇଥିଲା, ସେ ସାଙ୍ଗ ତାଙ୍କର ସବୁ ସାଙ୍ଗମାନେ ସବୁ ମିଶିକିରି ଖାଇବା ବନେଇଥିଲେ ବହୁତ ଭଲ ଲାଗିଲା, ତ ଏଇ ହେଉଛି ଆମର ସେକେଣ୍ଡ ଓଡ଼ିଆ ସାଙ୍ଗ ଆମେ ଏଇଠୁ ଯାହାକୁ ଦେଖା ମାନେ ଯାହା ଘରକୁ ଗଲୁ, ତ ଏମିତି ବହୁତ ସାରା ଓଡ଼ିଆ ଦେଖିବାକୁ ମିଳୁଛି, ଆଉ ହଁ ଆଜିର ସବୁଠୁ ବଡ଼ ଗୋଟେ ଜିନିଷଟେ କହିବାକୁ ମୁଁ ଭୁଲିଯାଇଛି, ଆଜି ଆମ ଜଣେ ସାଙ୍ଗ ସେଇଠି ଦେଖା ହେଲେ, ସେ ହେଉଛନ୍ତି ଜଣେ ୟୁଟ୍ୟୁବର, ଆପଣମାନେ ବହୁ ଜଣ ତାଙ୍କୁ ଜାଣିଥିବେ ସୋଫି ପ୍ରାଇଡ୍ ଅଫ୍ ଓଡ଼ିଶା ତାଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ ତାଙ୍କୁ ଦେଖା ହେଲା, ତାଙ୍କର ଗୋଟେ ଛୋଟ ଝିଅଟେ ଅଛି ଇଶା,
ତ ଇରା ତା ସାଙ୍ଗେ ବହୁତ ଭଲସେ ଖେଳିଲା, ବହୁତ ଭଲ ଲାଗିଲା ତାଙ୍କୁ ଦେଖିକି, ବହୁତ ଭଲ ପର୍ସନାଲିଟି ତାଙ୍କର, ସେ ବି ଜବ୍ କରୁଛନ୍ତି। ତ ସେଇ ଏମିତି ଗ୍ୟାଦରିଂରେ ବହୁତ ସାରା ଆମର ଓଡ଼ିଆ ଫ୍ରେଣ୍ଡ ମିଳିଯାଆନ୍ତି, ଯାହାକୁ ଆପଣ ଦେଖିନଥିବେ ଜାଣିନଥିବେ, କିନ୍ତୁ ବହୁତ ଭଲ ସାଙ୍ଗ ହେଇଯାଆନ୍ତି। ତ ସେଇଟା ଗୋଟେ ବହୁତ ଭଲ ହେଲା। ମୁଁ ହସି ହସି କଥା କହୁଛି କାହିଁକିନା ଆମକୁ ଟିକେଟ୍ ମିଳିନି ବୋଲି, କାହିଁ ଟିକେଟ୍ ମିଳିଥିଲେ ଏଥରକୁ ମୋ ଝାଉଁଳି ଯାଇଥାନ୍ତା। ଚାଲନ୍ତୁ ସାଙ୍ଗମାନେ ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ତ କେମିତି ଲାଗିଲେ ଆମର ପ୍ଲାନରେ, ଆମର ଆମେରିକାରେ ଗଣେଶ ପୂଜା, ଗଣେଶ ବିସର୍ଜନ ପ୍ଲିଜ୍ କହିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ପ୍ଲିଜ୍ ପ୍ରେ କରନ୍ତୁ ଏମିତି କୌଣସି ବିପଦ ନ ଆସୁ, ଭଲରେ ଭଲରେ ସବୁ ଜିନିଷ ସୁରୁଖୁରୁରେ ହେଇଯାଉ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର ଅଫ୍ ୟୋର ହେଲ୍ଥ। ଜୟ ଜଗନ୍ନାଥ।